ପ୍ରିୟ ପିଲାମାନେ, ଆସ ଆଜି ଆମେ ଏଇ ପ୍ରିୟ ଓଡ଼ିଆ ବର୍ଣ୍ଣମାଳା ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ଜାଣିଛ ଆମର ଏଇ ବର୍ଣ୍ଣମାଳା ଦୁଇ ପ୍ରକାରର। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ଏଠି ଆମେ ଆଉ ଗୋଟିଏ କଥା ଜାଣି ରଖିବା, ପ୍ରତ୍ୟେକ ବର୍ଣ୍ଣକୁ ଗୋଟିଏ ଗୋଟିଏ ଅକ୍ଷର କୁହାଯାଏ। ଏହି ଅକ୍ଷର ବା ବର୍ଣ୍ଣକୁ ଆମେ ଦୁଇ ପ୍ରକାରର ଉଚ୍ଚାରଣ କରିଥାଉ। ଗୋଟିଏ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟିଏ ହେଲା ଦୀର୍ଘ ସ୍ୱର। ଆସ ଏବେ ଆମେ ଏହାକୁ ଲେଖିବା ଓ କହିବା। ପ୍ରଥମେ ସ୍ୱରବର୍ଣ୍ଣ ବିଷୟରେ ଜାଣିବା। ସ୍ୱରବର୍ଣ୍ଣ ମାନେ ହେଲେ ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ହର୍ଷରୁ, ଦୀର୍ଘରୁ, ଏ, ଐ, ଓ, ଔ, ଏହିପରି 12ଟି ସ୍ୱରବର୍ଣ୍ଣ। ପିଲାମାନେ, ଆସ ଆଜି ଆମେ ଶିଖିବା ସ୍ୱରବର୍ଣ୍ଣ କିପରି କହିବା ଏବଂ ଲେଖିବା। ଅ, ଅରେ ଅରଟ, ଅରଟ ସୂତା କାଟେ। ଆ, ଆରେ ଆଈ, ଆଈ ଆମକୁ ଗପ କୁହନ୍ତି। ହର୍ଷଇ, ଇରେ ଇଟା, ଇଟାରେ ଘର ତିଆରି ହୁଏ। ଦୀର୍ଘ ଇ, ଦୀର୍ଘ ଈରେ ଈଶ। ହର୍ଷ ଉ, ଉରେ ଉଇ, ଉଇ କାଠ ଖାଏ। ଦୀର୍ଘ ଉ, ଉରେ ଉଷା, ଉଷା ମାନେ ସକାଳ। ହର୍ଷରୁ, ରୁରେ ଋତୁ। ଗୋଟେ ବର୍ଷରେ ଆମେ 6ଟି ଋତୁ ଅନୁଭବ କରୁ। ଦୀର୍ଘରୁ, ରୁରେ ଋଷି, ଋଷିମାନେ ତପସ୍ୟା କରନ୍ତି। ଏ, ଏରେ ଏକ। ଐ, ଐରେ ଐରାବତ, ଐରାବତ ଗୋଟିଏ ବୃହତ୍ ପ୍ରାଣୀ। ଓ, ଓରେ ଓଟ, ଓଟ ମରୁଭୂମିରେ ରହେ। ଔ, ଔରେ ଔଷଧ। ଔଷଧରେ କ'ଣ ହୁଏ? ଔଷଧରେ ରୋଗ ଭଲ ହୁଏ।